ମହିଳାମାନେ କେଉଁ ପ୍ରକାରର ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନେ କେଉଁ ପ୍ରକାର ପୁରୁଷଙ୍କୁ ବିବାହ କରିବାକୁ ଚାହାନ୍ତି ଏବଂ କେଉଁ ପ୍ରକାରର ପୁରୁଷ ସହିତ ସେ କେବଳ ଏକ ଡେଟ୍ରେ ଯିବାକୁ ଚାହାନ୍ତି, ଏଗୁଡ଼ିକ ହେଉଛି ଏମିତି କିଛି ପ୍ରଶ୍ନ ଯାହାକୁ ନେଇ ସବୁବେଳେ ଆଲୋଚନା ହୋଇଆସୁଛି। ପୁରୁଷଙ୍କ ମଧ୍ୟରେ ଏହା ଏଭଳି ଏକ ମିଲିୟନ୍ ଡଲାର ପ୍ରଶ୍ନ ଯାହା ଡିକୋଡ୍ ସେମାନେ କରିବାକୁ ସବୁବେଳେ ଚାହାନ୍ତି। ଯେହେତୁ ଏହି ପ୍ରଶ୍ନକୁ ନେଇ କେତେବେଳେ ଗମ୍ଭୀର ଆଲୋଚନା ହୁଏ ତ କେତେବେଳେ ହାଲକା ଫୁଲକା ଆଲୋଚନା ହୁଏ, ତେଣୁ ଏହାକୁ ନେଇ ଗମ୍ଭୀର ଅଧ୍ୟୟନ ହେବା କିଛି ଆଶ୍ଚର୍ଯ୍ୟକର ନୁହେଁ। ଆମେରିକାର ମହିଳାଙ୍କ ପସନ୍ଦ କ'ଣ, ଏହା ଉପରେ ହୋଇଥିବା ଏକ ଅଧ୍ୟୟନରୁ ଏହି ପ୍ରଶ୍ନକୁ ଡିକୋଡ୍ କରାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ମହିଳାମାନେ ଏକ ସ୍ୱଳ୍ପ ମିଆଦୀ ସମ୍ପର୍କରେ ଶାରୀରିକ ଭାବେ ଶକ୍ତିଶାଳୀ ପୁରୁଷଙ୍କୁ ପସନ୍ଦ କରନ୍ତି, କିନ୍ତୁ ବିବାହ ପ୍ରଶ୍ନ ଉଠିଲେ ସେମାନେ ସାଧାରଣତଃ ଖୁସିବାସିଆ ପୁରୁଷମାନଙ୍କୁ ପସନ୍ଦ କରନ୍ତି। ପର୍ସନାଲ ରିଲେସନ୍ସରେ ପ୍ରକାଶିତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦୀର୍ଘକାଳିକ ସମ୍ପର୍କ ସେତେବେଳେ ସଫଳ ହୁଏ ଯେତେବେଳେ ସାଥୀଙ୍କ ସେନ୍ସ ଅଫ୍ ହ୍ୟୁମର ଭଲ ଥାଏ ବା ସାଥୀ ଖୁସବାସିଆ ହୋଇଥାନ୍ତି। ଆମେରିକାର ଆର୍କାନାସ ୟୁନିଭର୍ସିଟିର ଫୁଲ୍ ବ୍ରାଇଟ୍ କଲେଜ ଅଫ୍ ଆର୍ଟ ଆଣ୍ଡ ସାଇନ୍ସର ସାଇକୋଲୋଜି ପ୍ରଫେସର ମିଚ୍ ବ୍ରାଉନ୍ କହିଛନ୍ତି ଯେ ଆମର ତଥ୍ୟ ଦର୍ଶାଉଛି ଯେ ମହିଳାମାନେ ନିଜ ପସନ୍ଦ ଅନୁଯାୟୀ ଶକ୍ତିଶାଳୀ ପୁରୁଷ ଏବଂ ଖୁସିବାସିଆ ପୁରୁଷଙ୍କ ମଧ୍ୟରେ ଚୟନ କରନ୍ତି। ସରଳ ଭାଷାରେ କହିଲେ ସେମାନେ କିଛି କାରଣକୁ ଧ୍ୟାନରେ ରଖି ନିଜ ସାଥୀଙ୍କୁ ବାଛନ୍ତି। ମହିଳାମାନେ ସ୍ୱଳ୍ପ ମିଆଦୀ ସମ୍ପର୍କ ପାଇଁ ଶକ୍ତିଶାଳୀ ପୁରୁଷଙ୍କୁ ପସନ୍ଦ କରନ୍ତି, ଯେମିତି ସାମୟିକ ଡେଟିଂ ଏବଂ ଦୀର୍ଘ ମିଆଦୀ ସମ୍ପର୍କ ବା ବିବାହ ପାଇଁ ସେନ୍ସ ଅଫ୍ ହ୍ୟୁମର ଥିବା ବ୍ୟକ୍ତିଙ୍କୁ ବାଛନ୍ତି। କେଉଁ କାରଣଗୁଡ଼ିକ ସାମାଜିକ ଧାରଣା ଏବଂ ପାରସ୍ପରିକ ପସନ୍ଦକୁ ପ୍ରଭାବିତ କରେ ତାହା ବୁଝିବା ପାଇଁ ଏହି ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନର କୌତୁହଳପ୍ରଦ ତଥ୍ୟ ଦର୍ଶାଏ ଯେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ସାଥୀମାନଙ୍କ ପାଇଁ ଲୋକଙ୍କର ପ୍ରାଥମିକତା ଏବଂ ପସନ୍ଦ କିପରି ଭିନ୍ନ ରହିଛି। ଯେଉଁଠି ମହିଳା ସର୍ଟ ଟର୍ମ ସମ୍ପର୍କ ପାଇଁ ଶାରୀରିକ ଭାବେ ଶକ୍ତିଶାଳୀ ପୁରୁଷଙ୍କୁ ପ୍ରାଥମିକତା ଦିଅନ୍ତି, ସେଠି ବିବାହ ପାଇଁ ସେନ୍ସ ଅଫ୍ ହ୍ୟୁମର ଥିବା ସାଥୀଙ୍କୁ ପ୍ରାଥମିକତା ଦିଅନ୍ତି। ଅଧ୍ୟୟନ ପାଇଁ ବୃହତ ବିଶ୍ୱବିଦ୍ୟାଳୟରେ 394 ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସେମାନଙ୍କଠାରୁ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ପଚରାଯାଇଥିଲା। ସର୍ଭେରେ ସାମିଲ ଥିବା ଅଧିକାଂଶ ମହିଳାଙ୍କର ବୟସ ପ୍ରାୟ 19 ଥିଲା। ପ୍ରଜନନ ବିଷୟରେ ମହିଳାମାନେ ଶାରୀରିକ ଭାବରେ ଶକ୍ତିଶାଳୀ ଏବଂ ମାନସିକ ଗୁଣ ଥିବା ସାଥୀଙ୍କ ଆବଶ୍ୟକତା ବିଷୟରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ମହିଳାମାନେ ଏଭଳି ଜଣେ ସାଥୀ ବାଛିବାକୁ ଚାହାନ୍ତି ଯିଏ ଶାରୀରିକ ଭାବରେ ଆକର୍ଷଣୀୟ ଏବଂ ସକାରାତ୍ମକ ଆଚରଣଗତ ଗୁଣର ଅଧିକାରୀ ହୋଇଥିବେ, ତଥାପି ଏପରି ସାଥୀ ଖୋଜିବାରେ ଅସୁବିଧା ହେତୁ ପ୍ରାଥମିକତା ବେଳେବେଳେ ବଦଳିଯାଏ ବୋଲି ସେମାନେ କହିଥିଲେ। ବାସ୍ତବରେ ଏହି ଅଧ୍ୟୟନ ମାଧ୍ୟମରେ ଏହା ଜାଣିବାର ପ୍ରଚେଷ୍ଟା ଥିଲା ଯେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ପ୍ରସଙ୍ଗରେ ମହିଳାମାନେ କିପରି ନିଜ ସାଥୀ ଚୟନ କରନ୍ତି, ସେମାନେ କେଉଁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କର ପ୍ରାଥମିକତା କ'ଣ। ତଥାପି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଶାରୀରିକ ଶକ୍ତି ଏବଂ ସେନ୍ସ ଅଫ୍ ହ୍ୟୁମରକୁ ନେଇ ମହିଳାଙ୍କର ଭିନ୍ନ ମତ ରହିଛି ଏବଂ ସର୍ଭେର ଭାଗ ନେଇଥିବା ସମସ୍ତ ମହିଳା ମଧ୍ୟ ସମାନ ମତ ରଖନ୍ତି ନାହିଁ। ବ୍ରାଉନ୍ଙ୍କ ଅନୁସାରେ ସତ ହେଉଛି ପୁରୁଷ ସାଥୀ ଚୟନକୁ ନେଇ ମହିଳାଙ୍କର ନିଜସ୍ୱ ଭିନ୍ନ ଭିନ୍ନ ମତ ରହିଛି। ବ୍ୟୁରୋ ରିପୋର୍ଟ, ଜି ମିଡିଆ।